ସାଙ୍ଗମାନେ କୁକୁର ଆଉ ତା ଭଉଣୀ ମନ ଖୁସିରେ ଯାଉଥିଲେ। ଦେଖିଲେ ପଛପଟୁ ଗୋଟିଏ କାର ଆସି କୁକୁରର ଭଉଣୀକି ବାଡ଼େଇଦେଲା। ଆଉ କୁକୁର ବହୁତ କାନ୍ଦିଲା। ତାକୁ ଦେଖି କାର ଦି ଡ୍ରାଇଭର ବହୁତ ହସିଲେ। କୁକୁର ବହୁତ ହେଲ୍ପ ମାଗିଲା, କିନ୍ତୁ କୁକୁରକୁ ହେଲ୍ପ କଲା ନାହିଁ କାର ଡ୍ରାଇଭର। କୁକୁର ଦେଖିଲା କିଛି ନାଲି କପଡ଼ା ପଡ଼ିଛି, ନାଲି କପଡ଼ାରେ ବାନ୍ଧି ତା ଭଉଣୀକି କାନ୍ଦି କାନ୍ଦି ମେଡ଼ିକାଲ ନେଇକି ଗଲା। ହସ୍ପିଟାଲରେ ଯାଇ ଦେଖିଲା, ବହୁତ ହେଲ୍ପ ମାଗିଲା ଡକ୍ଟରଙ୍କୁ। ଡକ୍ଟର କହିଲେ ଆମେ କେହି ହେଲ୍ପ କରିପାରିବୁନି। ତ ବହୁତ ଗୋଡ଼ ଧୋଇଲା ପରେ ବି କେହି ହେଲ୍ପ କଲେନି। ଆଉ ଗୋଟିଏ ଭଲ ଡକ୍ଟର ତାଙ୍କୁ ଦେଖି କହିଲେ ବ୍ୟସ୍ତ ନାହିଁ, ତମ ଭଉଣୀ ଭଲ ହେଇଯିବ, କିନ୍ତୁ ତା ପାଇଁ ପଇସା କିଛି ଯୋଗାଡ଼ କରିବାକୁ ପଡ଼ିବ। କିନ୍ତୁ କୁକୁର ବହୁତ କାନ୍ଦିଲା। ପଇସା ନଥିବାରୁ ବହୁତ ମନ ଦୁଃଖରେ ରୋଡ଼ରେ ଯାଉଥିଲା। ଦେଖିଲା ବୁଢ଼ା ମଉସା ଜଣେ ରାସ୍ତା ପାରି ହୋଇପାରୁନାହାନ୍ତି, ତାଙ୍କୁ ରାସ୍ତା ପାରି କରେଇଦେଲା। ଆଉ ସେ ବୁଢ଼ା ମଉସା ଗୋଟିଏ ଚିଠି ପଠେଇଲେ। ଚିଠିରେ ଲେଖା ହେଇଥିଲା ଆଡ୍ରେସ, ଏଇ ଆଡ୍ରେସକୁ ଗଲେ ତମକୁ ପଇସା ମିଳିବ। କୁକୁର ମନ ଖୁସିରେ ଦୌଡ଼ି ଦୌଡ଼ି ଗଲା। ଦେଖିଲା ସେଠି ଗୋଟେ ବାକ୍ସ ଅଛି। ବାକ୍ସରେ ବହୁତ ପଇସା ଦେଖି କୁକୁର ବହୁତ କାନ୍ଦିଲା। ଭଗବାନଙ୍କୁ ଥ୍ୟାଙ୍କ ଜଣାଇଲା। ଦୌଡ଼ି ଦୌଡ଼ି କୁକୁର ଚାଲିଗଲା। ଟଙ୍କା ଡିପୋଜିଟ୍ କଲା ଆଉ ତା ଭଉଣୀକି ବଞ୍ଚେଇ ପାଇଲା। ସାଙ୍ଗମାନେ ଭଉଣୀ ପାଇଁ ଗୋଟିଏ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ ଗୋଟେ ସବସ୍କ୍ରାଇବ୍